ନମସ୍କାର ବନ୍ଧୁ, ଏବେକାର ବଡ଼ ଖବର। ପିଏମ୍ ମୋଦି କହିଛନ୍ତି ଯେ ଆସନ୍ତା 5 ତାରିଖ ରବିବାର ଦିନ ରାତି 9ଟା ସମୟରେ ଭାରତୀୟବାସୀକୁ ଘରର ସମସ୍ତ ଆଲୋକ ବନ୍ଦ କରି ଘର ସମ୍ମୁଖରେ ଗୋଟେ ଗୋଟେ ଦୀପ ଜାଳିବା ପାଇଁ, ଓ ଯାହା ପାଖରେ ଦୀପ ନାହିଁ ସେମାନେ ମୋବାଇଲର ଫ୍ଲାସ୍ ଲାଇଟ୍ ବ୍ୟବହାର କରିବା ପାଇଁ। ତ ଏଇ ନମ୍ବର 2ରେ ହେଲେ କି ପୁଣି ଓଡ଼ିଶାରେ ଆଉ 3 ଜଣ କରୋନା ରୋଗୀ ଚିହ୍ନଟ। ସେମାନେ ଭୁବନେଶ୍ୱର ବମିଖାଲ ଅଞ୍ଚଳର। ଟ୍ୱିନ୍ ସିଟିରେ 24 ଘଣ୍ଟା ପାଇଁ ସଟ୍ଡାଉନ୍ ହେବ। ବିବିଏସ୍ଆର ହାଟ ଆଉ କଟକର ଛତ୍ର ବଜାର ଆଜି ସନ୍ଧ୍ୟାରେ ଭିଡ଼ ଥିଲା। ସମସ୍ତ ଜିନିଷପତ୍ର ଲୋକମାନେ ଯାଇଥିଲେ କିଣିବା ପାଇଁ। ସଟ୍ଡାଉନ୍ ବନ୍ଦ ରହିବ 48 ଘଣ୍ଟା ପର୍ଯ୍ୟନ୍ତ ଏବଂ ପେଟ୍ରୋଲ ପମ୍ପ ବନ୍ଦ ରହିବ। ଖାଲି କିଛି ପେଟ୍ରୋଲ ପମ୍ପ ଅନୁମତି ଦିଆଯିବ ସେଗୁଡ଼ିକ ଖୋଲିବା ପାଇଁ। ଆଗ ଭଳି ଆଉ ମେଡ଼ିକାଲ ଷ୍ଟୋର୍ ବି ଖୋଲାଯିବ ନାହିଁ। ଯେଉଁଗୁଡ଼ାକୁ ଅନୁମତି ମିଳିବ ସେଗୁଡ଼ା ଖାଲି ଖୋଲା ରହିବ, ନହେଲେ ସବୁ ବନ୍ଦ ରହିବ। ଯେମିତିକି ମିଲ୍କ ପାର୍ଲର ଆଉ ମାଂସ ମାର୍କେଟ ସବୁ ବନ୍ଦ ରହିବ। ସଟ୍ଡାଉନ୍ ସମୟରେ ଦୋକାନ ବଜାର ବନ୍ଦ ରହିବ। ଏଥିରେ ଅନୁରୋଧ କରାଯାଉଛି କି ସର୍ବସାଧାରଣଙ୍କୁ ଆପଣ ଘରରେ ଯଥାସମ୍ଭବ ଘର ଭିତରେ ରହିବା ପାଇଁ ଚେଷ୍ଟା କରିବେ। ତ ଅତି ଜରୁରୀକାଳୀନ ପରିସ୍ଥିତି ହେଲେ ମେଡ଼ିକାଲ ଯିବେ, ନହେଲେ ଫୋନରେ ଡକ୍ଟର ସହିତ କଥା ହେବେ। ଅନ୍ତର୍ଜାତୀୟ ପୁରସ୍କାର ଓଡ଼ିଶାକୁ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତର୍ଜାତୀୟ ପୁରସ୍କାର। ପେଟା ତରଫରୁ ଆନାଉନ୍ସ କରାଯାଉଛି ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ହିରୋ ଅଫ୍ ଆନିମଲ୍ ଆୱାର୍ଡ଼ ପ୍ରଦାନ କରାଯିବ। ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲକୁ ବିପୁଳ ପରିମାଣରେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଲାଇକ୍ ତ ନିଶ୍ଚୟ କରିବେ, ତ ମୋଟିଭେସନ୍ ପାଇବୁ କି ଆମେ ଆଉ ଟିକେ ଭଲ ଭିଡ଼ିଓ ବନେଇବା ପାଇଁ। ତ ଧନ୍ୟବାଦ ଏଇ ଚ୍ୟାନେଲକୁ ଦେଖିଥିବାରୁ।